ଅଛି ଇଏ ରେକର୍ଡିଂ ଶ୍ରୀ ରେପ ଷ୍ଟୁଡ଼ିଓ ଜୟପୁର ରେକର୍ଡିଂ କର୍ତ୍ତା ଶ୍ରୀମାନ ଋଷିଜୀ ଭାଇ ସାହବ ଓର ଆପକେ ସାମନେ ଏ ଗାୟକ ଭାଇ ଲକ୍ଷ୍ମଣ ଗୁଜର ରାବଡ଼ି ଆବାସ ଓର ଆମର ସହଯୋଗ ଶ୍ରୀମାନ ଓମ କିଶନ ବାଗଜୀ ଧାଙ୍ଗଡ଼ ଗାଁ ବାଲେଲାଓ ଓର ଆମର ପୁରା ପୁରା ସହଯୋଗ ଶ୍ରୀ ଗୁଜର ଦୁଧ ଡେରି ବାଲେଲାଓ ଶ୍ରୀମାନ ହଂସରାଜ ଜୀ ଧାଙ୍ଗଡ଼ ହାଜି ଦିଲ୍ଲୀ କି କେ ଦୁବାତେ ବିଟାୟର ତା